ୱାର୍ଲ୍ଡ ଫଟୋଗ୍ରାଫି ୱିକ୍ ଅବସରରେ ଶ୍ରେଷ୍ଠ 10 ଫଟୋ ଏବଂ ଭିଡିଓକୁ ନେଇ ଏବେ ଆମେ ଆପଣଙ୍କ ସହିତ ଅର୍ଗସ ନ୍ୟୁଜର ଫଟୋଗ୍ରାଫି ପ୍ରତିଯୋଗିତା ଏଇଟା ଗୋଟେ ଭଲ ପ୍ରୟାସ ଯୁଗଳଙ୍କ ସାଙ୍ଗେ କାମ କଲା ଆଡ଼େଶ୍ୱର ସାଙ୍ଗ ସାଙ୍ଗେ କାମ କଲା କ'ଣ କରୁଛନ୍ତି କେମିତି ତିଆରି କରୁଛନ୍ତି ପର୍ଦ୍ଦାରେ ଆସୁଛି କେତେ ଏତେ ସୁନ୍ଦର କାହିଁକି ଲାଗୁଛି ଚିଲିକା ଲେକ୍ର ଇଏ ହେଉଛି ଗ୍ରେଟର ଫ୍ଲେମିଙ୍ଗୋ ନିଶ୍ଚିତ ଆଦରେ ଗୋଟେ ଓଡ଼ିଶାର ଫ୍ଲେଭର ଅଛି ଫଟୋଗ୍ରାଫି ହିସାବରେ ଆଇ ଡୋଣ୍ଟ କନସିଡର ଇଟ୍ ଏଜ୍ ଏ ଗ୍ରେଟ୍ ଫଟୋଗ୍ରାଫ ଇଟ୍ସ ଅ ଭେରି ଭେରି ଅର୍ଡିନାରୀ ଫଟୋଗ୍ରାଫ ମୋବାଇଲ ଉଠାଉ ଉଠାଉ ଏଇଟା କ୍ୟାମେରା ଅନ୍ୟ ଜଣଙ୍କ ମାଗିକି ଉଠାଇ ଦେଇଛି ଜଣେ ଶିଳ୍ପୀ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରୁଛନ୍ତି ଆମେ ଓଡ଼ିଆମାନେ ଆମ କଲଚରଟାକୁ କେବେ ଛାଡ଼ିକି ରହିପାରିବାନି ଯିଏ ଫାଇନାଲ ୱିନର ଅଛନ୍ତି ୱାର୍ଲ୍ଡ ଫଟୋଗ୍ରାଫି ୱିକ୍ ଅବସରରେ ଅର୍ଗସ ନ୍ୟୁଜର ଭିନ୍ନ ଏକ ପ୍ରୟାସ ଅର୍ଗସ ସୁପର ଫଟୋ ଲିଗ୍ 26 ଅଗଷ୍ଟ ସନ୍ଧ୍ୟା 5:30